जय जगन्नाथ आशा करुँच आपण मैंने समस्ते भलरे थे मु भी भलरे अच्छी यूट्यूब चैनल यहाँ फास्ट ब्लॉग तो आपण मानक जब मो ब्लॉग भल लगुच लाइक शेयर सब्सक्राइब करूँ उनको जब मो ब्लॉग भल लगुच सब्सक्राइब कर रखु यहाँ आहरी भल भल ब्लॉग आमको आपण मानक देखू मो गेलु हजबैंड बस आपण मानक सहित इंट्रोडक्शन कर दूसरी। हेलो हाय जय जगन्नाथ आशा करुँच आपण मैंने भले थे आम भी भल अच्छु आमर ये चैनल ना हूँ सुभाष जोशी ब्लॉग तो आपण मैंने ये चैनल को लाइक सब्सक्राइब करके रखु आपण मान को आम भल भल ब्लॉग आनीदेबू तो चलतु आज आम गोटे चखा ब्लॉग करिया पूरा चखा ब्लॉग फ्रेंड सी पानी आने जीवे आम टेबल को एवं रोषे करार अच्छी तो आपण मैंने आम टेबल देखु तो चलतु आपन को देखेमी हम टेबल से पानी आनु गाँ एरिया सब टेबल अच्छी मोटर लगे ना आम स्टांडर्ड गल नहीं है मोटर लगे ना टेबल अच्छी हम टेबल टा कौन रोग होना कि सर पानी ठीक से बाहर रे बर्तमान आमर दीज आसिक पहुंचती आम घर मेम्बर सहित मुझे आपको इंट्रोडक्शन करेमी बर्तमान बंधा चलती जोशी बांधुंट तो बांधी सारे तो बांधी सारे तो एबे मुझे देखुची कहार ना कि सब जन दूसरी तो आ ना हूँ मामुनी ये हूँ मामुनी आजन कड़े गले तो देखुची तो ये हूँ मामुना ये देखते ओहो मामुना मामुनी आम मामुनी तो चलतु एवं आम जो रोषे करेंगे कौन केमी रोषे कर देखा जूता नहीं हाथ में किसी में धर दूसरा बुझिया इसके थोड़ा धर दो तार हो जा ये वाला देखिए देखिए अंडा टाକୁ फ्राई करा होछ ना कोन एटा दे गुटे अंडा गुटे हम अंडा के खाइबेन तुम ओहो स्पेशल मो पई कोन हेला रे ओहो हो ठीक है ठीक है से आम तो खाया बसचु आ कर खाईदेबू पियाज टा कौन हम तो फ्रेंड एबे अंडा कषा चलती एबे अंडा देखो आप गोटे अंडा मोपाई देखो गोटे अंडा तो गोटे अंडा हो गला आ कर आम खाईदेव बर्तमान मो बो के काठ आनी देखु काठ आने जाइला तो से सब दुष्ची से काठ घिनिकी आसिक से थकी पड़ी पूरा बसची तो तापाई स्पेशल जिनस काठ आनी स्पेशल जिनस गोटे आनी गोटे ठंडा बोतल आनी तो सी ठंडा पीबे थम्स अप आनी तो ये से ठंडा टे पीबे तो टे ठंडा दूची मो बो बर्तमान ठंडा पीऊँगी सी आऊ आऊ कर पी जाऊँगी मत टे जाचुनी दौनी
ଏବେ କହିଲାରୁ ଯାଚିଛି ନା ନା ମୋର ଖାଇବିନି ତୋର ଖାଇଦେ। ଝୋଳ ହେଇସାରିଲା କୋବି ଘାଣ୍ଟ ବସିଛି କୋବି ଘାଣ୍ଟ ଚାଲିଛି ପୁରା ଘଣ୍ଟା ଘୁଣ୍ଟି ଚାଲିଛି ଏବେ। ଦୋଷୁ ଆମର ଘାଣ୍ଟିବାର ବ୍ୟସ୍ତ ଆଉ ସେ କିଛି ଶୁଣୁନାହାନ୍ତି ଟୋଟାଲି ମୋ କଥା କିଛି ଶୁଣୁନାହାନ୍ତି ସେ ଘାଣ୍ଟିବାର ବ୍ୟସ୍ତ। ତ ଏବେ ଯଶୁ ବର୍ତ୍ତମାନ କଣ କରୁଛନ୍ତି ଦେଖିବା ଆସନ୍ତୁ ଦେଖିବା। ଘର ଭିତରେ କଣ କରୁଛ? ବିଲାତି କାଟୁଛି। କଣ ବିଲାତି? ବିଲାତି ଚଟୁଣି କରିବା ଧନିଆ ପତ୍ର କଞ୍ଚା ଲଙ୍କା ଦେଇ। ଆଚ୍ଛା ଏଇଟା ଗୋଟେ ସ୍ପେଶାଲ ଆଇଟମ ନେଇଛ। ଠିକ ଅଛି ତ ବର୍ତ୍ତମାନ ଯଶୁ ଆମର ବିଲାତି ଫ୍ରିଜରେ ଖୋଲୁଛନ୍ତି ତ ବିଲାତି କଣ କିଛି କରିବେ ମୁଁ ଆପଣ ଦେଖିବେ ଆପଣ। ଏବେ ଟୋଟାଲି ଆମର ଖାଇବା ରେଡି ହେଇଯାଇଛି ତ କଣ କଣ ସବୁ ରେଡି ହେଇଛି କଣ ନାହିଁ କଣ ଖାଇବା ତ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ମୁଁ ଯଶୁକୁ ଆগে ଟିକେ ପଚାରି ଦିଏ କଣ କଣ ସବୁ କରୁଛନ୍ତି ଆଉ ଏବେ ସେ କଣ କରୁଛନ୍ତି କଣ ନାହିଁ କରୁଛ ଯେ ବିଲାତି କାଟୁଛି। ବିଲାତି କଣ କରିବ କିଛି କରିବ? ବିଲାତି ପିଆଜ ରସୁଣ କଞ୍ଚା ଲଙ୍କା ଧନିଆ ପତ୍ର ଚଟଣି କରିବ। ଆଚ୍ଛା ଆଚ୍ଛା ଠିକ ଅଛି। ତାହେଲେ ଆଜି ପୁରା ମାନେ ଏତେ ତରକାରୀ ଭିତରେ ବି ଆହୁରି ସବୁ ବିଲାତି ଦଳା ହଉଛି ମାନେ ଖଟାଟା ଟିକେ ନିହାତି ଦରକାର ଆଉ ନାଇଁ କିସ ଖାଇବା ଭିତରେ ଖଟାଟା ଟିକେ ଦରକାର ଆଉ। ଖାଇଲେ ଏସିଡ୍ ହବ ସେଇଥିପାଇଁ ବିଲାତି କାଟୁଛି ଚଟଣି କରୁଛି। ଆଚ୍ଛା ଆଚ୍ଛା ଯଶୁ ଏବେ ବିଲାତି କାଟୁଛନ୍ତି ଆଉ ବିଲାତି ତାକୁ ସେ ଧଣିଆ ପତ୍ର ବିଲାତି ପିଆଜ ଆଉ ରସୁଣ କଞ୍ଚା ଲଙ୍କା ପୁରା ଦେଇକି ଦଳିବେ ଆଉ ଦଳିକି ଖାଇବେ ଖାଇବାଟା ଟେଷ୍ଟ ଅଲଗା ତ ସେଥିପାଇଁ ସେ ଧଣିଆ ପତ୍ରଟା ନିହାତି ପକେଇବା ଦରକାର ଧଣିଆ ପତ୍ରଟା ପକେଇଲେ ପୁରା ଭଲ ଟେଷ୍ଟଟା ଆସିଥାଏ। ତ ସିଏ ବର୍ତ୍ତମାନ ତାହାକୁ ପୁରା ପ୍ରିପାରେସନ୍ କରୁଛନ୍ତି ମନ ଧ୍ୟାନ ଦେଇକି ପୁରା ନାଗିଛନ୍ତି ଗୋଟେ ଖାଇବାଟା ପୁରା ଝାକାସ ହବ ଆଉ। ତ ଏବେ ଆମର ବିଲାତି ଦଳା ଚାଲିଛି। କେତେଟା ଲଙ୍କା ଦେଲ କେତେଟା? ଗୋଟେ ବଡ଼ ଲଙ୍କା। ପୁରା ଗୋଟେ ଲଙ୍କା ଖାଇ ହବ ନା ସେଇଟା? ଟିକେ ରାଗ ହେଲେ ଭଲ ଲାଗିବ। ଓହୋ ଖାଇଦେମି ନହେଲେ ଗୁଡ଼ ଫଡ଼ିଆ ଟେକି କୋଡିମି ନା କଣ? ନା ପୁରା ସ୍ପେଶାଲ ଖାଇବା ହେଇଛି ଆଜି ଆଉ ପୁରା ସ୍ପେଶାଲ ଗୋଟେ କେବଳ ସ୍ପେଶାଲ ଅଣ୍ଡା ମୋ ପାଇଁ ହେଇଛି ଆଉ ମୁଁ ତ ଚାହିଁକି ବସି ଖାଲି ଆମ୍ କରି ଖାଇଦେବି ଆଉ। ଫାଇନାଲି ଫ୍ରେଣ୍ଡ ବର୍ତ୍ତମାନ ଖାଇବା ପୁରା ହେଇଯାଇଛି ଦେଖନ୍ତୁ କଣ କଣ ସବୁ ଆଇଟମ ଏ ଅଣ୍ଡାଟା କେବଳ ମୋ ପାଇଁ ହେଇଛି ସିଏ ତାଙ୍କର ଆଜି ଅଣ୍ଡା ଖାଇବେନି ବାରବତ ତ ଆମେ ସେସବୁ ନୁହେଁ ଆମେ ସବୁବେଳେ ହାଉଁ ଯେତେବେଳେ ନ ମିଳିଲା ବାର ମିଳିଲେ ବାର ଫାର କିଛି ମାନିବାର ନାହିଁ। ତ ବର୍ତ୍ତମାନ ଖାଇବା ରେଡି ହେଇଯାଇଛି ଖାଇବା କଣ ତରକାରୀ ଅଛି କଣ କିସ କୁହ? ଏଇଟା ଅଣ୍ଡା ତରକାରୀ କୋବି ଘାଣ୍ଟ ଟମାଟୋ ଚଟୁଣି ଶୁଖୁଆ କାଟିଆ ବସା। ତାହେଲେ ପୁରା ଆଜି ଶୋଇରେ ଉଠିଲା ଆଉ ପୁରା ହାଉଁ କରିକି ଖାଇଦେବା ଆଉ। ବର୍ତ୍ତମାନ ଆମେ ଖାଇଲୁ ଖାଇବା ଚାଲିଛି ଆରମ୍ଭ ଆଉ ଭଞ୍ଜା ବର୍ତ୍ତମାନ ସିଏ ତାର ବିଜି ଅଛି ଏଇ ଖାଇବ ନା ଆପଣ ଖାଇବ ନା ହଁ ସେ ଖାଇବେ ବର୍ତ୍ତମାନ ତାଙ୍କୁ ଟିକେ କହିଦିଅ। କୋବି ପୁରା ବଢିଆ ହେଇଛି ଏକଦମ ପୁରା ବଢିଆ ଆଉ ଅଣ୍ଡା ଝୋଳ ସେ ପୁରା ବଢିଆ ସବୁଠାରୁ ବଢିଆ ଏ ବିଲାତି ପୁରା ପୁରା ବଢିଆ ହେଇଛି ହେଲାନି ବନ୍ଦ କରିଦେଇଥିଲା ବର୍ତ୍ତମାନ ଆମେ ଖାଇ ପିଇ ସାରିଲୁ ତ
ଆଜିର ବ୍ଲଗ୍ କୁ ଆମେ ଏଇଠି ରଖୁଛୁ। ଆଉ ଆପଣମାନଙ୍କୁ ଆମର ବ୍ଲଗ୍ ଯଦି ଭଲ ଲାଗୁଥାଏ ତ ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ଆଉ ଏମିତି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରିକି ରଖନ୍ତୁ। ତ ଆମେ ଆଗକୁ ଆହୁରି ବ୍ଲଗ୍ ଭଲ କରିବା ପାଇଁ ଚେଷ୍ଟା କରିବୁ। ଦବୁ ଆପଣମାନଙ୍କୁ। ଆପଣଙ୍କ ମନ ଖୁସି କରିବା ପାଇଁ ଚେଷ୍ଟା କରିବୁ ଭଲ ଭଲ ବ୍ଲଗ୍ ଛାଡ଼ିକି। ଆଉ ଆଉ ଗୋଟେ ବ୍ଲଗର ପୁଣି ହାଉଁ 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 କରିବୁ। ତ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଲରେ ରୁହନ୍ତୁ। ଭଗବାନ ଆପଣଙ୍କର ସବୁ ମଙ୍ଗଳ କରନ୍ତୁ।